ପିଲାମାନେ କିପ୍ ସାଇଲେଣ୍ଟ। ଆଜି ଆମେ ଗୋଟେ ଡ୍ରଇଂ କରିବା, ହେଲା ଟେବୁଲ, ଟେବୁଲ ଚିତ୍ର କରିବା। କୋଉ ଚିତ୍ର କରିବା? ଟେବୁଲ ଡ୍ରଇଂ। ଦେଖ ଟେବୁଲ ଡ୍ରଇଂ କେମିତି କରାଯାଉଛି, ତମେ ଦେଖ। ତାପରେ ରଫ୍ ଖାତାରେ ପେନସିଲ ଆଉ ରବର ସାହାଯ୍ୟରେ ତମେ ଡ୍ରଇଂ କରିବ। ଓକେ ଦେଖ। ସମସ୍ତେ ନିଜ ନିଜ ଡ୍ରଇଂ ଖାତା ବାହାର କର, ଆଉ ଡ୍ରଇଂ ଖାତା ଯଦି ନ ଆଣିଛ ତାହେଲେ ରଫ୍ ଖାତା ବାହାର କର, ଆଉ ରବର ପେନସିଲ ସାହାଯ୍ୟରେ ଟେବୁଲ ଚିତ୍ର ଅଙ୍କନ କର, ହେଲା।